Welcome to my channel Krishna Crafts and ଭ୍ଲଗ୍ସକୁ। ଆଜି ଗୋଟିଏ ରେସିପି ନେଇକି ଆସିଛି ଆପଣଙ୍କ ସହିତ ସେୟାର କରିବା ପାଇଁ, ଭେଜ୍ ମୋମୋ ଆଉ ଚଟନି। ସେଥିପାଇଁ ଆମର ଦରକାର 2 କପ୍ ମଇଦା ମୁଁ ନେଇଛି ଏଇଠି, ଲୁଣ ଟିକେ ନେଇଛି ଆଉ ରିଫାଇନ୍ ତେଲ ସହିତ ତାକୁ ପାଣିରେ କ'ଣ କରିଛି ନା ଚକଟି ଦେଇଛି। ଭଲ ଭାବରେ ଚକଟିକି ଗୋଟେ ଏଇଭଳିଆ do କରିଦେବେ। ଦେଖିପାରୁଥିବେ, ବେଶୀ ଟାଣ ହେଇନଥିବ, ଟିକେ ମିଡ଼ିୟମର ରହିବ। ତାପରେ ପୁର ପାଇଁ ଏଇସବୁ ଜିନିଷ ଦରକାର, ଦେଖିଦିଅନ୍ତୁ। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇକି ଗରମ ହେଇସାରିବା ପରେ ତା ଦେହରେ ତେଲ ଟିକେ ଦେଇଦେବା। ରିଫାଇନ୍ ତେଲ ମୁଁ ଦେଇଛି ଏଠି, ତ ଆପଣ ତେଲ ଅଳ୍ପ ମାତ୍ରାରେ ଦେବେ, 2 ଚାମଚ ଦେଇପାରିବେ। ତାପରେ ମୁଁ କିନ୍ତୁ ବହୁତ କମ୍ ତେଲ ନେଇଛି। ଆଉ ତାପରେ ତେଲ ଯେତେବେଳେ ଗରମ ହେଇଯିବ, ଗରମ ହେଇସାରିବା ପରେ ଆମେ ସେଥିରେ ଚୁନ ଚୁନ କରିକି କାଟିକି ରଖିଥିବା ରସୁଣକୁ ମୁଁ ତା ଦେହରେ ପକାଇଦେଲି। ରସୁଣ ଆଉ କଞ୍ଚା ଲଙ୍କା ଟିକେ ପକାଇଛି। ଯାହାକୁ ବେଶୀ ରାଗ ପସନ୍ଦ, ସେ ବେଶୀ କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ମୁଁ କାଟିକି ରଖିଥିଲି ଏମିତି ଚୁନ ଚୁନ କରିକି, ପୁରା ପତଲା ପତଲା ସବୁ କାଟିବେ, ମନେ ରଖନ୍ତୁ। ତା ଦେହରେ ମୁଁ ପିଆଜ ପକାଇଦେଲି। ଆଉ ପିଆଜକୁ ଟିକେ ହାଲକା ଭାବରେ କ'ଣ କରିବା ନା ଗୋଳେଇ ଦେଇ ସାରିବା ପରେ ଟିକେ ହାଲକା ଭାବରେ ସେ ନରମ ହେଇଯିବ ଯେତେବେଳେ, ଆମେ ତା ଦେହରେ କ'ଣ କରିବା ନା କାଟିକି ରଖିଥିବା ଅନ୍ୟ ସବୁ ଭେଜିଟେବୁଲ୍ସ, ମାନେ ଯେମିତିକି ମୁଁ କାଟିକି ରଖିଛି ବନ୍ଧାକୋବି ଆଉ ଗାଜର। ମୋ ପାଖରେ ତ ଏତିକି ଆଜି ଥିଲା, ତ ସେଥିପାଇଁ ବନ୍ଧାକୋବି ଆଉ ଗାଜର ପକାଇଛି। ଜଣେ ଜଣେ ତା ଦେହରେ ବହୁତ ଚୁନ ଚୁନ କରିକି ବିନ୍ସ ବି ପକାନ୍ତି, ଆଉ ଜଣେ ଜଣେ ସୋୟାବିନ୍ ବି ପକାନ୍ତି, ମସରୁମ୍ ବି ପକାନ୍ତି। ଆପଣଙ୍କ ଚଏସ୍, ଆପଣ ଯାହା ପକାଇ ପାରିବେ। କିନ୍ତୁ ଭେଜ୍ ମୋମୋରେ ବନ୍ଧାକୋବିଟା ଆମର କମ୍ପଲସରି ଥାଏ, ସେଇଟା ପକାଇବାକୁ ହିଁ ପଡ଼େ। ତ ସେଇଟାରେ ମୁଁ କରିଛି ଆଜି, ସିମ୍ପଲ୍ ଭାବରେ ମୁଁ କରିଛି। ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ ହେବ ନା ତା ପାଣି ଅଂଶଟା ମରିଯିବ। ତ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ଦେବେ, କିନ୍ତୁ ମନେ ରଖନ୍ତୁ, ତାକୁ କେବେ ଢାଙ୍କିବେନି ଆଉ ବେଶୀ ସମୟ ତାକୁ ମାନେ କୁକ୍ କରିବେନି, ଭାଜିବେନି, କାରଣ ଏଇଟା ଆମର ଜଷ୍ଟ ଟିକେ ପାଣି ମରିବା ଦରକାର। ଆଉ ଦେଖନ୍ତୁ, ହେଇସାରିବା ପରେ ମୁଁ ତା ଦେହରେ କ'ଣ କଲି ନା ଗୋଲମରିଚ ଗୁଣ୍ଡ ତା ଦେହରେ ଟିକେ ପକାଇଲି, ଭଲ ଫ୍ଲେଭର୍ ଆସେ। ତ ତା ଦେହରେ ଆପଣ ଚାହିଁଲେ ସୋୟା ସସ୍ ଟିକେ ପକାଇ ପାରିବେ। ତ ପୁରା ରେଡ଼ି। ଏବେ ଟମାଟୋକୁ ମୁଁ ସିଝେଇବା ପାଇଁ ଏମିତି କାଟି ଦେଇଛି, କାଟିକି ସିଝେଇ ଦେଇଛି। ତାପରେ ଆମର do କିଛି ସମୟ ମୁଁ ରଖିଦେଇଥିଲି। ଏମିତି ଭାବରେ ଗୁଳା କରିକି ଛୋଟ ଛୋଟ ସାଇଜ୍ରେ ଏମିତି ବେଲି ଦେବେ, ପତଲା ପତଲା କରିକି ବେଲିବେ। ଯେତେ ପତଲା କରିବେ, ବହୁତ ବଢ଼ିଆ ଲାଗିବ ମୋମୋସ୍ ଖାଇବା ପାଇଁ। କାରଣ ମୋଟା ଯଦି ଆପଣ ବେଲିବେ, ତ କେବଳ ମଇଦା ହିଁ ପାଟିକି ଲାଗିବ। ତ ସେଥିପାଇଁ ଏମିତି ଭାବରେ ଦେଖନ୍ତୁ, ଏମିତି ଭାବରେ ପତଳା କରିକି ବେଲିବେ। ହଁ, ବେଲି ସାରିବା ପରେ ମୁଁ ଏଥିରେ କ'ଣ କରିବି, ପୁର ଯେଉଁ କରିଥିଲି ତାକୁ ରଖିବି। ରଖି ସାରିକି ସାଇଡ଼୍ରେ, ସବୁ ସାଇଡ଼୍ରେ ଦେଖିବେ, ମୁଁ ପାଣି ମାରି ଦେଉଛି, କାରଣ ପାଣି ମାରିଲେ ସେଇଟା ଫିଟିବନି। ତ ମୁଁ ପାଣି ଟିକେ ଟିକେ ମାରି ଦେଉଛି। ମାରି ସାରିବା ପରେ ମୁଁ ତାକୁ ଫୋଲ୍ଡ କରିବି। ଏବେ ଚାଲନ୍ତୁ ଫୋଲ୍ଡ କରିବା। ମୁଁ କେମିତି ଫୋଲ୍ଡ କରୁଛି, ଆପଣ ସମସ୍ତେ ଦେଖନ୍ତୁ ଆଉ ଶିଖନ୍ତୁ। ଏମିତି ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ନେଇକି ଫୋଲ୍ଡ କରିବେ। ମୁଁ ଏଇଠି ଚାରି ପ୍ରକାରର ଆପଣଙ୍କୁ ଶିଖେଇବି ଡିଜାଇନ୍। ତ ଦେଖନ୍ତୁ, ଆପଣଙ୍କୁ ଯଦି ଇଚ୍ଛା ତାହେଲେ ଶିଖିବାରେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ ମୁଁ ଫୋଲ୍ଡ କଲି। ଫୋଲ୍ଡ କରିକି ଏମିତି not କରିଦେବେ। Not କରିବା ଦ୍ୱାରା ଏଇଟା ଫିଟିବନି। ତ ଏଇଟା ଆମର ଗୋଟେ ମଣ୍ଡା ପିଠା ଡିଜାଇନ୍ ହେଇଗଲା। ତ ସିମ୍ପଲି ଏଇ ଡିଜାଇନଟା ପ୍ରାୟତଃ ସବୁଆଡ଼େ ହେଇଥାଏ, ସବୁ ମୋମୋସ୍ ଦୋକାନରେ ଏମିତି ଡିଜାଇନ୍ ଥାଏ। କିନ୍ତୁ ଆଉ ଗୋଟେ ଡିଜାଇନ୍ ମୁଁ ଏବେ ଦେଖାଉଛି, ଦେଖନ୍ତୁ। ସେଇଭଳି ଭାବରେ ମୁଁ କ'ଣ କଲି, ପାଣି ମାରିଦେଉଛି ପୁର ରଖିକି ସାଇଡ଼୍ରେ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଫୋଲ୍ଡ କରିକି ଦେଖେଇବି। ଦେଖିପାରୁଥିବେ ମୁଁ କେମିତି ଫୋଲ୍ଡ କରୁଛି। ଏଠି ଟିକେ ମଇଦା ପଡ଼ିଛି, କାରଣ ମୁଁ ବେଲିଲା ବେଳେ ଟିକେ ମଇଦା ନେଇଥିଲି, ନହେଲେ ଏଇଟା ପେଡ଼ିରେ ଲାଗିଯାଏ। ତ ସେଥିପାଇଁ ଆପଣ ବି ଟିକେ ମଇଦା ନେଇକି ବେଲିବେ, ଦେଖିବେ ବହୁତ ବଢ଼ିଆ ସେ ବେଲି ହେବ। ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲିଣି। ଏମିତି ଭାବରେ ଆପଣ ଫୋଲ୍ଡ କରିବେ। ଏହିପରି ଭାବରେ ଫୋଲ୍ଡ କରିସାରିକି ମୁଁ ଯେମିତି କରୁଛି, ଆପଣ ସେମିତି କରିବେ, ଦେଖିବେ ବହୁତ ସୁନ୍ଦର ସେପ୍ ଆସିବ। ଦେଖନ୍ତୁ କେମିତି ହେଇଛି। ଏଇପରି ଭାବରେ ଆପଣମାନେ ବି କରିପାରିବେ ଘରେ। ବହୁତ ସିମ୍ପଲ୍ ଡିଜାଇନ୍ ଏଇଟା। ଏଇଟା ସବୁଠାରୁ ସିମ୍ପଲ୍ ଡିଜାଇନ୍। ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଗଲା। ମୋତେ ତ ଏଇ ଡିଜାଇନ୍ଟା ପୁରା ସିମ୍ପଲ୍ ଲାଗେ। ମୁଁ ଯେତେବେଳେ ବହୁତ ଜଲ୍ଦି ଜଲ୍ଦିରେ ବନାଏ, ଏଇ ଡିଜାଇନ୍ଟି ବନାଇଦିଏ। ତାପରେ ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେମ୍ ପ୍ରୋସେସ୍ରେ କରୁଛି। ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନେବେ। ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନେଇସାରିବା ପରେ ଆଉ ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଆପଣ କଲେ ଆଉ ଗୋଟେ ନୂଆ ଡିଜାଇନ୍ଟେ ହେଇପାରିବ। ବହୁତ ସହଜ ଡିଜାଇନ୍ ଏଇଟା ବି, ବହୁତ ସିମ୍ପଲ୍ ଡିଜାଇନ୍। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରିବେ, ସେମାନଙ୍କୁ ଟିକେ ତକଲିଫ ଲାଗିବ, ଟିକେ ଡିଫିକଲ୍ଟ ଲାଗିବ। କିନ୍ତୁ ମୋତେ ବି ସେମିତି ଫାଷ୍ଟ ଫାଷ୍ଟ ଲାଗିଥିଲା, କିନ୍ତୁ ତାପରେ ଅଭ୍ୟାସ ହେଇଗଲା, ତ ଏତେଟା ଡିଫିକଲ୍ଟ ଲାଗୁନି। ଦେଖନ୍ତୁ, ଏଇଟା ଗୋଟେ ପତ୍ରର ଡିଜାଇନ୍ ହେଇଗଲା। ଏଇ ଡିଜାଇନ୍ଟା ବି ଆପଣ କୌଣସି ଦୋକାନରେ ଦେଖିଥିବେ, ମୋମୋସ୍ ବାଲାଙ୍କ ପାଖରେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଆମର ଟମାଟୋ ହେଇସାରିଲାଣି। ଏଠି ଦେଖନ୍ତୁ, ସିଝି ସାରିଲାଣି। ଟମାଟୋ ସହିତ ଶୁଖିଲା ଲଙ୍କା ବି ସିଝେଇବେ। ଶୁଖିଲା ଲଙ୍କା ଏଥିରେ ମୁଁ କମ୍ ପକାଇଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ଆପଣ ଅଧିକ ପକାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଟମାଟୋକୁ ଏମିତି ଫାଳ କରିକି ପକାଇବେ, ତା ଚୋପାଟା ଛଡ଼େଇବାକୁ ଭଲ ହେବ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ ଟିକେ ପାଣି ଦେଇକି। ସେଇ ଯେଉଁ ସିଝେଇଥିବେ, ସେଇ ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ତାକୁ ଏମିତି ସେଇ ପ୍ୟାନ୍ରେ କ'ଣ କଲି ନା, ତେଲ ଟିକେ ଦେଇକି ରସୁଣ ଟିକେ ଦେଇଦେବି। ରସୁଣ ଦେଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଏଥିରେ, ତ ଟିକେ ରସୁଣ ନିହାତି ପକାଇବେ। ଏଭଳି ଭାବରେ ଆଉ ମୁଁ କ'ଣ କଲି, ପାଣି ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ, ତ ଟମାଟୋକୁ ପକାଇଦେଲି। ପକାଇ ସାରିକି ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ଟିକେ ତାକୁ ଛାଡ଼ିଦେବେ ଫୁଟିବାକୁ। ତା ଦେହରେ ଟିକେ ଲୁଣ ବି ଦେଇଦେବେ ସ୍ୱାଦ ଅନୁସାରେ। ଲୁଣ ନଦେଲେ ଭଲ ଲାଗିବନି, ତ ଲୁଣ ଟିକେ ପକାଇଦେବେ। ଏମିତି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ମିନିମମ୍ ଆମର 3 ଟୁ 4 ମିନିଟ୍ସ ବା ମ୍ୟାକ୍ସିମମ୍ 5 ମିନିଟ୍ସ ଆମର ତାକୁ ଫୁଟେଇବାକୁ ଦେବା। ମୁଁ ଏଥିରେ ଟିକେ ଚାଟ୍ ମସଲା ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ବି ପକାଇ ପାରିବେ। ଦେଖନ୍ତୁ, ଷ୍ଟିମରରେ ମୁଁ ଷ୍ଟିମ୍ କରିଦେଇଥିଲି ମୋମୋକୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆମର ମୋମୋ ସହିତ ଟମାଟୋ ଚଟନି ବି ରେଡ଼ି ହେଇଯାଇଛି। ଆପଣ ବନାନ୍ତୁ ଘରେ। କେମିତି ଲାଗିଲା, ବନେଇକି ଖାଇସାରିବା ପରେ କେମିତି ଲାଗିଲା, ସେଇଟା ବି ମୋତେ ଜଣେଇବେ କମେଣ୍ଟରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଦୋକାନରେ ଯେଉଁଟା କିଣିକି ଖାଉଛନ୍ତି, ମିନିମମ୍ ଆମର ଏଠି 50 ରୁପିସ୍ରେ କିଣିକି ଖାଉଛୁ, ତ ସେଇଟା ଆପଣ 50 ରୁପିସ୍ରେ ଘରେ ବହୁତ ସାରା ବନେଇକି ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ମୋମୋସ୍ ବହୁତ ବଢ଼ିଆ ଲାଗେ। ଭେଜ୍ ମୋମୋସ୍ ବେଶୀ ଭଲ ଲାଗେ ଆଉ ବଏଲ୍ଟା ବେଶୀ ଭଲ ଲାଗେ, ଷ୍ଟିମ୍ ମୋମୋସ୍ଟା। କିନ୍ତୁ ଆମର ଫ୍ରାଏଡ଼୍ ମୋମୋସ୍ଟା ମୋତେ ଏତେ ଭଲ ଲାଗେନି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।